କେନ୍ଦୁଝରରେ ଦିନକୁ ଦିନ କରୋନା ସଂକ୍ରମଣ ରିପୋର୍ଟ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ପ୍ରୟାସ ଜାରି ରଖିଛନ୍ତି। ସଂକ୍ରମଣ ରୋକିବା ଦିଗରେ ବ୍ୟାପକ ଭାବେ ସରକାରଙ୍କ ପକ୍ଷରୁ ଟେଷ୍ଟ କରାଯାଉଛି। ଏହି ଭିତ୍ତିରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଲଢ଼େଇ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଇଛନ୍ତି। ଜିଲ୍ଲାରେ ଆରମ୍ଭ ହେଲା ପ୍ରଥମ କୋଭିଡ୍ ଟେଷ୍ଟ ସେଣ୍ଟର। ଜିଲ୍ଲାର ପ୍ରଥମେ ସମସ୍ତ ସ୍ୱାବ୍ ଟେଷ୍ଟ କଟକ ବଡ଼ ମେଡିକାଲରେ କରାଯାଉଥିଲା। ଏହାଫଳରେ ଟେଷ୍ଟ ରିପୋର୍ଟ ଆସିବାରେ ଡେରି ହେଉଥିଲା। ଜିଲ୍ଲାରେ ଏହାର ଆବଶ୍ୟକତାକୁ ଦେଖି ନୂତନ ଟେଷ୍ଟିଂ ସେଣ୍ଟର ଖୋଲାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିଲେ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ନୂତନ ଟେଷ୍ଟିଂ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଏହି ଟେଷ୍ଟିଂ ସେଣ୍ଟର ଖୋଲିବା ପରେ ଆଗାମୀ ଦିନରେ ଆକ୍ରାନ୍ତଙ୍କ ଶୀଘ୍ର ପରୀକ୍ଷଣ କରାଯାଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଏହି ଟେଷ୍ଟିଂ ସେଣ୍ଟରରେ ଘଣ୍ଟାକୁ 4 ସ୍ୱାବ ଟେଷ୍ଟିଂ ହୋଇପାରୁଥିବା ଚିକିତ୍ସାଳୟ ପକ୍ଷରୁ ଜଣାପଡ଼ିଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟିଂ ପ୍ରଶାସନ ପକ୍ଷରୁ ତ୍ୱରାନ୍ୱିତ କରାଯାଉଥିଲା। ଏହି ପଦକ୍ଷେପକୁ ନେଇଥିବା ଜିଲ୍ଲାପାଳଙ୍କୁ କେନ୍ଦୁଝରବାସୀ ପ୍ରଶଂସା କରିଛନ୍ତି। ଆମର ଆଜି ଗୋଟେ ଟ୍ରୁନାଟ୍ ଟେଷ୍ଟିଂ ସୁବିଧା ଆରମ୍ଭ ହୋଇଛି ଆମ ଜିଲ୍ଲା ଚିକିତ୍ସାଳୟ DHHରେ। ତ ଏଇଟା ଗୋଟେ ଆମ ଜିଲ୍ଲାରେ ଯେଉଁ ଏବେ ଆମେ ବର୍ତ୍ତମାନ ରାପିଡ଼୍ ଟେଷ୍ଟ ବି କରୁଛୁ, ପ୍ଲସ୍ ଏବେ ଯେଉଁ ବି ଆମର ସାମ୍ପଲ୍ କଲେକ୍ସନ୍ ହେବ ତା'ର ବି କିଛି ଟେଷ୍ଟିଂ ଆମେ ଆମ ଜିଲ୍ଲା ସ୍ତର ଲେବଲ୍ରେ କରିପାରିବୁ। କ'ଣ ଆର ଫାଇଦା? ଆର ଫାଇଦା ଅଛି କି ଆମେ ଜିଲ୍ଲା ଲେବଲ୍ରେ ହିଁ ସାଙ୍ଗେ ସାଙ୍ଗେ ସାମ୍ପଲ୍ସ ଆମେ ଜିଲ୍ଲା ଲେବଲ୍ ସାମ୍ପଲ୍ କଲେକ୍ସନ୍ କରୁଛୁ, ତାପରେ ତାକୁ RCMR ହଉ କି ILSକୁ ଆମେ ପଠାଉଛୁ ଟେଷ୍ଟିଂ ପାଇଁ। ତ ବର୍ତ୍ତମାନ ସେଇଟା କିଛି ମାତ୍ରାରେ ଆମ ଜିଲ୍ଲାରେ ବି ଆମେ ଟେଷ୍ଟିଂ କରିକି ତା'ର ଆମେ ରିଜଲ୍ଟ ଜାଣିପାରିବୁ। କେନ୍ଦୁଝର ମୁକୁଞ୍ଚର ନାୟକଙ୍କ ସହିତ ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।